ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। କରୋନା ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଯାଉଛନ୍ତି ନବୀନ। ପୂର୍ବରୁ ପୁରୀ ଯାଇ ଉନ୍ନତିମୂଳକ ସୌନ୍ଦର୍ଯ୍ୟକରଣ କାମର ଅନୁଧ୍ୟାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଦର୍ଶନ କଟକଣା ଥିବାରୁ ସିଂହଦ୍ୱାର ନିକଟରୁ ପତିତ ପାବନଙ୍କୁ ଦର୍ଶନ କରି ଫେରି ଆସିଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି, ଆଜି କ'ଣ ଖବର ଅଛି ଏବଂ ସେଥିପାଇଁ କେମିତି ପ୍ରସ୍ତୁତି ରହିଛି? ନିଶ୍ଚିତ ଶକ୍ତିଶାଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସମୟ ସୀମା ଧାର୍ଯ୍ୟ କରାଯାଇଛି 11:00 to 11:10 ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ପାଦ ଦେବେ ଏବଂ ଶ୍ରୀକ୍ଷେତ୍ର ପୁରୀରେ ପାଦ ଦେବା ପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଜାଣିଛନ୍ତି ଅକ୍ଟୋବର 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷଥର ପାଇଁ ପୁରୀ ଆସିଥିଲେ। ଯେହେତୁ କରୋନାର ପ୍ରାଦୁର୍ଭାବ ରହିଥିଲା, ସେ ଶ୍ରୀମନ୍ଦିର ଭିତରକୁ ଯାଇନଥିଲେ କି ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବୁଲିଥିଲେ ଏବଂ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସିବେ 11:10 ସମୟରେ ଏବଂ ଦେଖୁଛନ୍ତି ଏଇ ଯୋଉ ପଡିଛି, ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଯୋଉ ରାସ୍ତାଟି ପଡିଛି, ଏଇ ରାସ୍ତାରେ ମଧ୍ୟ ସିଏ ସିଧାସଳଖ ଯାଇପାରନ୍ତି, ଶ୍ରୀମନ୍ଦିର ଭିତର କାଠ ନିକଟକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରନ୍ତି। ତ ନିଶ୍ଚିତ ଭାବରେ କହିବା, ସୁରକ୍ଷା ବ୍ୟବସ୍ଥାକୁ ତ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ କଡ଼ାକଡ଼ି କରାଯାଇଛି। ପ୍ରାୟ 21 ସେକ୍ସନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, ନିଜେ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ କହିପାରିବା ଶ୍ରୀମନ୍ଦିର ପ୍ରଶାସନର ଯୋଉ ଉନ୍ନୟନ ପ୍ରଶାସକ ଅଛନ୍ତି, ନୀତି ପ୍ରଶାସକ ଅଛନ୍ତି, ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି, ସମସ୍ତେ ତଦାରଖ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଗୋଟେ ବ୍ୟାଟେରୀ ଚାଳିତ ଅଟୋ ମଧ୍ୟ ରଖାଯାଇଛି, 2-2 ବ୍ୟାଟେରୀ ଚାଳିତ ଗାଡ଼ି ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟ ରଖାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ହିଁ ଗାଡ଼ି ରଖିବେ ଏବଂ ସେଇଠାରେ ଗାଡ଼ି ରଖିବା ପରେ ସେଇ ଏହି କ୍ୟାରିକେଟ୍ ଯୋଗେ ମଧ୍ୟ ଆସିବେ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆଜି ଯାହା ସୂଚନା ମିଳୁଛି, କୌଣସି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବାର କିଛି ବିସ୍ତୃତ ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, କିନ୍ତୁ ଆମେ କହିପାରିବା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାମ, କାରଣ ଆପଣ ଜାଣିଛନ୍ତି ଅକ୍ଟୋବର 16 ତାରିଖରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଥିଲେ, ବିଶେଷ କରି ମେଘନାଦ ପାଚିରି କିଭଳି ଭାବେ ସ୍ପଷ୍ଟ ଦେଖାଯାଇପାରିବ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏବଂ ମେଘନାଦ ପାଚିରି ସାଇଡ୍ରେ ଯେଉଁଗୁଡ଼ିକ ଯେଉଁ ଦୋକାନ ତ ସବୁ ପ୍ରାୟତଃ 90% ଉଚ୍ଛେଦ ହୋଇଯାଇଛି, କିଭଳି ଭାବେ ପରିଷ୍କାର ମେଘନାଦ ପାଚିରିକୁ ସମସ୍ତେ ଦୃଶ୍ୟମାନ କରିପାରିବେ ତା ଉପରେ ବିଶେଷ ଫୋକସ୍ ରଖିଥିଲେ ଏବଂ ଦିବ୍ୟାଙ୍ଗ ବ୍ୟକ୍ତି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନକୁ ଅତି ସୁରୁଖୁରୁରେ କରିପାରିବେ ସେ ନେଇ ମଧ୍ୟ ନିଜେ ବିସ୍ତୃତ ଟିପ୍ପଣୀ ରଖିଥିଲେ। ତ ଦେଖୁଛନ୍ତି ପୋଲିସ ପ୍ରଶାସନ, ବ୍ୟାପକ ପୋଲିସ ପ୍ରଶାସନ ମୁତୟନ ଅଛନ୍ତି, ନିଜେ ଏସ୍ପି କେ ବିଶାଲ ସିଂ ମୁତୟନ ଅଛନ୍ତି, ପୁରୀ ଜିଲ୍ଲାପାଳ ମୁତୟନ ଅଛନ୍ତି ଏବଂ ସମସ୍ତଙ୍କ ମନରେ ସେବାୟତମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କାରଣ ସେବାୟତମାନେ ଭବ୍ୟ ସ୍ୱାଗତ କରିବେ, କହିପାରିବେ ଖଣ୍ଡୁଆ ପାଟ ଦେଇକି ମହାପ୍ରଭୁଙ୍କୁ ସ୍ୱାଗତ କରିବେ। ତ ଇଏ ହେଉଛି କହିପାରେ ପ୍ରିପାରେସନ ଦୃଶ୍ୟ, ଯେହେତୁ ଆଉ ଘଣ୍ଟାଟେ ସମୟ ରହିଛି, ଆଉ ଘଣ୍ଟାଟେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପୁରୀରେ ପହଞ୍ଚିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ପ୍ରାୟତଃ 21 ସେକ୍ସନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏବଂ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସମସ୍ତେ ମୁତୟନ ରହିଛନ୍ତି କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଶକ୍ତି, ଆପଣ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଆସନ୍ତି ସେତେବେଳେ କଂଗ୍ରେସର କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ ଦୃଷ୍ଟିରୁ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଛି କି କେତେ ସମୟ ବନ୍ଦ ରହିବ ସାଧାରଣ ଭକ୍ତଙ୍କର ଦର୍ଶନ ସେ ସମୟରେ? ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଧାରଣ ଦର୍ଶନ ବ୍ୟବସ୍ଥା ଚାଲିଛି, ଯେହେତୁ ଗୋପାଳବଲ୍ଲଭୀ ନୀତି ଚାଲିଥିଲା, ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା, କିନ୍ତୁ ପୁନର୍ବାର ଦର୍ଶନ ବର୍ତ୍ତମାନ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ରକୁ ଆସନ୍ତି, ପୁରୀକି ଆସନ୍ତି, ସେତେବେଳେ କଂଗ୍ରେସର କିଛି କର୍ମୀମାନେ ସେମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥାନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଉଠାଇ ନେଇଥାଏ। ଆଜି ମଧ୍ୟ କହିପାରିବା ବିସ୍ତୃତ ଭାବରେ ସେହି ସମାନ ଇନ୍ସିଡେଣ୍ଟ ହେବ କି ନାହିଁ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି କିଭଳି ଭାବରେ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ବ୍ୟାପକ ମାତ୍ରାରେ ମୁତୟନ ଅଛନ୍ତି, ପ୍ରାୟ 21 ସେକ୍ସନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତେବେ ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ମହାପ୍ରଭୁଙ୍କୁ ଭିତର କାଠ ନିକଟରୁ ଦର୍ଶନ କରିବେ। ତ ନିହାତି ଭାବରେ ଏହାପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଶକ୍ତିଶାଳୀ ଧନ୍ୟବାଦ ଆଲୋକ। ଆଲୋକ ଆଶୁତୋଷ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 11:10 ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ଠାରୁ ଆରମ୍ଭ କରି ପ୍ରଶାସନିକ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ଏବଂ ପୋଲିସ ପୁରା ସଜାଗ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ଦୃଷ୍ଟିରେ ରଖି। କରୋନା କଟକଣା ହଟିବା ପରେ ଶ୍ରୀମନ୍ଦିର ଉପରୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ।